ଉପହାର ସ୍ୱରୂପ ମିଳିଥିବା ଦୁଇଟି ଛେଳି ବଦଳାଇ ଦେଇଛି ଚିନ୍ତାମଣିଙ୍କ ଭାଗ୍ୟ। ଦୁଇଟି ଛେଳିରୁ ଆରମ୍ଭ କରିଥିବା ଛେଳି ଚାଷ ଏବେ 150 ସଂଖ୍ୟାରେ ପହଞ୍ଚିଛି। ଗୁହାଳ ଓ ଘର ଅଗଣାରେ ଦେଖିବାକୁ ମିଳୁଛି ଛେଳିଙ୍କ ଗହଳି। ସଂଖ୍ୟା ଏତେ ବଢ଼ିଯାଇଛି ଯେ ଗୁହାଳରେ ଆଉ ଜାଗା ହେଉନି। କନ୍ଧମାଳ ଜିଲ୍ଲା କଳିଙ୍ଗା ଡିଏଭି ସାହିର ଚିନ୍ତାମଣି ସାହୁ ଏବେ ନିଜକୁ ଜଣେ ସଫଳ ଛେଳି ଚାଷୀ ଭାବେ ସୃଷ୍ଟି କରିଛନ୍ତି ନିଆରା ପରିଚୟ। ଏହା ପଛରେ ଥିବା ଏକ ଘଟଣାକୁ ମନେ ପକାଇ ଚିନ୍ତାମଣି କହିଛନ୍ତି ଯେ 10 ବର୍ଷ ତଳେ ଜୀବିକା ପାଇଁ ପତ୍ନୀଙ୍କୁ ସାଥିରେ ନେଇ ସେ ଦାଦନ ଯିବାକୁ ବାହାରିଥିଲେ। ଯିବା ପୂର୍ବରୁ ବୁଲିବାକୁ ଯାଇଥିଲେ ଶ୍ୱଶୁର ଘର। ଉପହାର ସ୍ୱରୂପରେ ଦୁଇଟି ଛେଳି ଦେଇ ଗାଁ ପାଖରେ କିଛି କରିବାକୁ ପରାମର୍ଶ ଦେଇଥିଲେ ଶ୍ୱଶୁର। ଫେରିବା ବାଟରେ ସେ ଆଉ ଗୋଟିଏ ଛେଳି କିଣିଥିଲେ। 3ଟି ଛେଳିରୁ ଏବେ ସେ 150 ଛେଳିର ମାଲିକ। ସାହିର ଜଣେ ବାସିନ୍ଦା ପ୍ରମୋଦ ସାହୁ କହନ୍ତି, ଚିନ୍ତାମଣି ଆମ ପାଇଁ ପ୍ରେରଣା ଆଉ ଉଦାହରଣ। ଏଇ ଛେଳି ଦୁଇ ଗୋଟେ ଶ୍ୱଶୁର ଘରେ ଦେଇଥିଲେ ଆଉ ଗୋଟିଏ ଭଞ୍ଜନଗରରୁ କିଣିକି ଆଣିଥିଲେ। ସେଇ 3ଟା ଛେଳିରୁ ମୁଁ ପ୍ରାୟ 10 ବର୍ଷ ହେଲାଣି। ଏବେ ବର୍ତ୍ତମାନ ମୋ ପାଖରେ 150 ଖଣ୍ଡେ ଛେଳି ଅଛି। ସ୍ୱାମୀ ସ୍ତ୍ରୀ ଭାବିଥିଲୁ କେରଳ ଯିବୁ କହିକି, କେରଳ ଯାଇକି ଦାଦନ କରିକି ପିଲାମାନଙ୍କୁ ପୋଷିବୁ କହିକି ଭାବୁଥିଲୁ। ଆଉ କେରଳ ଯିବାକୁ ରେଡ଼ି ହେବା ପରେ ବାପା ଘରକୁ ବୁଲିବାକୁ ଗଲୁ। ସେମାନେ 2ଟା ଛେଳି ଦେଲେ, 2ଟା ଛେଳି ଆଣିକି ଛେଳି ଚାଷ ଆରମ୍ଭ କଲୁ। 10 ବର୍ଷର ଆଜ୍ଞା ଆମର 200 ଛେଳି ହେଇଗଲାଣି। ଚାଷ କାମ କରି ଚଳୁଥିଲେ, କାମ ନ ମିଳିବା ଯୋଗୁଁ ତାଙ୍କେ ଶ୍ୱଶୁର ଗାଁରେ 2ଟା 3ଟା ଛେଳି ଆଣିକି ଯତ୍ନ କଲେ। ତାରୁ ବଢ଼ି ବଢ଼ି ବହୁତ ପ୍ରାୟ ଗଲା। ତାପରେ ଲୋକମାନେ ବି ଆସିକି କିଣା ବିକା ନିଅନ୍ତି ବି କରନ୍ତି। ଛେଳି ଚାଷ କଲାପରେ ଭଲରେ ଚଳୁଛନ୍ତି। ଖୋଲା ଆକାଶ ତଳେ ବିଚରଣ କରୁଛନ୍ତି ଛେଳି। ତାର ଜାଲି ଘେରାଇ ଦିଆଯାଇଛି ସେମାନଙ୍କ ସୁରକ୍ଷା। ଲମ୍ବା କାନଯୁକ୍ତ ଗଞ୍ଜାମୀ ପ୍ରଜାତିର ଏହି ଛେଳି ଜଙ୍ଗଲୀ ଡାଳପତ୍ର ଖାଇ ବେଶ ହୃଷ୍ଟପୃଷ୍ଟ ହୋଇ ବଢ଼ିଛନ୍ତି। ଚିନ୍ତାମଣି ଓ ତାଙ୍କର ପତ୍ନୀ ସଂଯୁକ୍ତା ଲାଗିଛନ୍ତି ଛେଳିଙ୍କ କାମରେ। ସଂଯୁକ୍ତା ଛେଳିଗୁଡ଼ିକୁ ସବୁଜ ଖାଦ୍ୟ ଦେବା ସହିତ କରିଥାନ୍ତି ଗୁହାଳ ସଫା। ଚିନ୍ତାମଣି ପାଣି ତୋରାଣି ଦେଇ ଦିନକୁ 2 ଓଳି 6 ଘଣ୍ଟା ପାଖ ଜଙ୍ଗଲକୁ ଚରାଇବାକୁ ନେଇଥାନ୍ତି। ଜଙ୍ଗଲୀ ଡାଳପତ୍ର ଖାଇବାକୁ ମିଳୁଥିବାରୁ ଏଠାକାର ଖାସି ମାଂସର ଚାହିଦା ରହିଛି। ଚିନ୍ତାମଣିଙ୍କ ପରିବାରକୁ ଏବେ ବାର୍ଷିକ 100,000 ଟଙ୍କାର ଆୟ ଦେଉଛନ୍ତି ଏହି ଛେଳି। ସଂଯୁକ୍ତା କହନ୍ତି, ଛେଳି ଚାଷ ଆମର ପ୍ରବାସ ଯିବାର କଷ୍ଟ ଦୂର କରିଛି। ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ରଞ୍ଜନ କୁମାର ସାହୁ କହନ୍ତି, ଏହି ଚାଷକୁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯୋଡ଼ିବୁ। ଥରେ ଚିନ୍ତାମଣି ସାହୁ ଜଣେ ସଫଳ, ସେ ଗୋଟିଏ ଛେଳିରୁ 100ଟି ଛେଳି ବୋଲେ ସମସ୍ତଙ୍କ ପାଇଁ ଏକ ଉଦାହରଣ। ନା ଆଜିର ଯୁବବର୍ଗ ଅଛନ୍ତି ସେମାନଙ୍କ ପାଇଁ ଗୋଟିଏ ଉଦାହରଣ ସାଜିଛନ୍ତି କି ସେମାନେ ଯେପରି ପ୍ରୋତ୍ସାହନ ହୋଇକି ବାହାରକୁ ନ ଯାଇକି ନିଜ ଅଞ୍ଚଳରେ ମଧ୍ୟ କିଛି କମେଇ ପାରିବେ, ରୋଜଗାର ପହଞ୍ଚାବଲେ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ମୁଁ ବ୍ଲକ ଭେଟନାରୀ ଅଫିସର ଯିଏ କଳିଙ୍ଗ ଇଏ ଜି ଉଦୟଗିରି ଅଛନ୍ତି ତାଙ୍କୁ ଖବର ଦେଇଦେଇଛି। ସେ ଚାଷୀ ଭାଇଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବେ ଏବଂ ଆମର ଯେହେତୁ ସେ ଚାହୁଁଛନ୍ତି ବହୁତ ଗୁଡ଼ିଏ ଛେଳି ରଖିଛନ୍ତି, ତାଙ୍କୁ ଆମେ MKY ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯଦି ଆମେ ତାଙ୍କୁ ଇନକ୍ଲୁଡ଼ କରିପାରିବା ତାହେଲେ ବହୁତ ଭଲ ହେବ। ବାହାରକୁ ଦାଦନ ନ ଯାଇ ଗାଁରେ ଅଧିକ ଆୟ କରାଯାଇପାରେ ଏହା ପ୍ରମାଣିତ କରିଛନ୍ତି ଚିନ୍ତାମଣି। ନିଷ୍ଠା ଓ ପରିଶ୍ରମ ତାଙ୍କୁ ସମ୍ମାନର ସହ ବଞ୍ଚିବାରେ ସହାୟତା କରିଛି। କନ୍ଧମାଳ ଫୁଲବାଣୀରୁ ବ୍ରଜମୋହନ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।